ଏକ ଦୁଃଖଦ ଖବର ଦେଖିବାକୁ ମିଳୁଛି। ବାହୁଡ଼ା ନଦୀରେ ବୁଡ଼ି 2 ଛାତ୍ରଙ୍କ ମୃତ୍ୟୁ। ମେଡିକାଲରେ ପହଞ୍ଚି ପରିବାରକୁ ଭେଟିଲେ ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ଥାନା ଅନ୍ତର୍ଗତ ସୁନ୍ଦରଗଡ଼ା ଗ୍ରାମ ନିକଟ ବାହୁଡ଼ା ନଦୀରେ ଘଟିଥିବା ଦୁଃଖଦ ଘଟଣାରେ 2 ଜଣ ନାବାଳକ ଛାତ୍ରଙ୍କ ଅକାଳ ବିୟୋଗ ଘଟିଛି। ଗାଧୋଇବା ସମୟରେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଏହି 2 ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ। ଆଜି ଅପରାହ୍ନରେ ସୁନ୍ଦରଗଡ଼ ଗ୍ରାମର ସମ୍ବିତ ପାତ୍ର ଏବଂ ବିଶ୍ୱାସ ପ୍ରଧାନ ବାହୁଡ଼ା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା ଖବର ପାଇ ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ଶୋକାକୁଳ ପରିବାର ବର୍ଗଙ୍କୁ ଭେଟି ସେହି ସାନ୍ତ୍ୱନା ଦେବା ସହ ଏଭଳି ଦୁଃଖଦ ସମୟରେ ଧୈର୍ଯ୍ୟ ଧରିବାକୁ କହିଥିଲେ। ଏଥିସହିତ ସେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ବ୍ୟକ୍ତିଗତ ଭାବେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଘଟଣ ପରେ ସୁନ୍ଦରଗଡ଼ା ଗ୍ରାମ ସମେତ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଆଶିକାରୁ କବିରାଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।